धो तब चीनी लूण आगे चीनी लुण पका ଏଠି ବନେଇଲୁ हाँ ବଳିବ ନା ଚିନି କେତେ आगे पका 4 चम्मच खंड पका 2 ଚାମଚ ହେଲା ଚିନି 4 सती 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 ତା ଦେହ ଗୋଟେ ପା ହେଲା रखी दिया चिंड जो आंतल ଗୋଟେ ଯେତେବେଳେ ଘୋରି ଦେବା ग्रिल मेला करके बुड़ा ଆଜ୍ଞା ग्रिल दिया जाए ସେ ଖୋଲି ଯାଇଥିବ ଯାଉଛି ଏଠି अल्प पका लुण कम हाँ था से धो ताकू तले पकई ସବୁ ଯାକ ପଡି तत्तर कहीं हो कुआड जीव कि हाँ पका ଭାଇ ଯାଅ ऐठा करना बहुत राति मांग दो पुणी ମୋର ଦେଖିବୁ ନା ଚୁପୁଡ଼ି ହବନି मुझे चुपुड़ देवी दे ମୁଁ ଗୋଳେଇବି ଛୋଟ ଦିନ କାଟିଥାନ୍ତେ ଟିକେ ଛୋଟ ଛୋଟ ଭଲ ହେଇଯିବ ତ ବହୁତ ଅଛି बंद दो दे ଖୋଲ ଦଉନ ଏଇଟା कहीं ଖୋଲ ଦବା पवन रोसे करनी ग्लास दीटा धोई आने माई की बोक दे तोर मत दिए ଜାଣିଛି ଏ କାମ ମୋର ତମେ ଯାଅ रोसे ଅଳପ ଗ୍ଲାସ एटा निजे पड़िबु छंती हे ମୁଁ କଣ କରିବି मु करे साइड करबी ना ସେମିତି ଜାଗାରେ ପଡୁଛି ମୁଁ କଣ କରିବି ग्लास धोइछु ସବୁ ଏଇଟା ହଉଛି ଜଳ ଛତ୍ର ମଞ୍ଜି କିଛି ଦେବି ମାମା ଲେମ୍ବୁ ମଞ୍ଜିରେ କୋଉ ଭିଟାମିନ୍ ଥାଏ କହିଲେ जानी ହାଁ जानिनी ଭିଟାମିନ୍ ସି विटामिन ସି
हाँ मायगी बोले मामा कहते मामा समझ माई तो मामा समझ कि एड़े बड़ टमाटो छोटटा दूनी छोट नानी एटा छोट ଅଛି ଆଗ ନେଇ ଯା ଆଥା ଇଏ ତରକାରୀ ପକେଇ ଆଉ ଗୋଟେ ଛୋଟଟା ଦେ ନା ଦେ ନା ଏଇଥିରୁ ଫାଳେ ପକେଇ ଦେ ଦେ ନା ମୁଁ ବୋଉ ପାଇଁ ତରକାରୀ କରିବି କି ତରକାରୀ ବୋଉ ପାଇଁ ଆଉ କିଏ ଖାଇବେନି ନା କଣ ହଁ ମୁଁ ଖାଇବି ତ ଚିକେନ ହଁ ମାରୁଛୁ କଣ ମାରିନି ଟିକେ ଶୁଣ ମାମା ଶୁଣ ଟିକେ କଣ କଷା କରିବ ହେଲା ରମ ସମୁଦ୍ର ବୋଉ ଖାଲି ପାନ ଦେଇଦେଲେ ପାନ ଖାଇଲେ ସମୁଦ୍ର ଆଉ ମୁଁ ଯଦି ଏବେ ହିଁ ଖାଇବି ହଁ ଦେ ଆଗ ଗରମ ହେଇଯିବ ପାଣିଟା ବା ନିଅ ଆଉ ଦରକାର ହେଲେ ମାଗିବ ଛୁଆ ହେଲା ମୁଁ ଟିକେ ଆগে ଟିକେ ଟେଷ୍ଟିଂ କରିଦିଏ ମାଇଁ ଦେଲୁ ବୋଉ ଦେଲୁ ବୋଉ ଆଗ ମୁଁ ପାନ ଖାଉଛି ପଛରେ ହାତ ଗରମ ହେଇଯିବ ଦରକାର ଗ୍ଲାସ ଧୋଇଦେଲୁ ମାମା